ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅଚିତାଙ୍କ ଦିଅର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଅଚିତାଙ୍କ ଦିଅରଙ୍କ ବାହାଘରରେ ସେ କେଉଁଭଳି ଭାବେ ମଜାମସ୍ତି କରିଥିଲେ ଆଉ ନାଚ ଗୀତ କରିଥିଲେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଚିତା ଓ ସବ୍ୟସାଚୀଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ବର୍ତ୍ତମାନ ସମୟରେ ଅଚିତା ସବ୍ୟସାଚୀଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଅଚିତା ଓ ସବ୍ୟସାଚୀ ତାଙ୍କ ଦିଅର ମାନେ ସବ୍ୟସାଚୀଙ୍କ ସାନ ଭାଇଙ୍କ ବାହାଘରକୁ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀଙ୍କ ସାନ ଭାଇ, ଆଉ ସାନ ଭାଇଙ୍କ ବାହାଘରରେ ଅଚିତା ଓ ସବ୍ୟସାଚୀ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଚିତା ଓ ସବ୍ୟସାଚୀ, ଆଉ ବାହାଘର ପରେ ଦୁହେଁ ପରସ୍ପରଙ୍କ ସହିତ ବହୁତ ସାରା ସମୟ ବିତୁଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ଅଚିତା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ବି ମଧ୍ୟ ବାହାଘର ପରେ କରିସାରିଛନ୍ତି। ତ ବର୍ତ୍ତମାନ ସମୟରେ ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି, ଆଉ ସେ ଲୋକମାନଙ୍କର ସେବା କରିବାରେ ଲାଗିଛନ୍ତି। ଆଉ ଅଚିତା ବର୍ତ୍ତମାନ ସବ୍ୟସାଚୀଙ୍କ ସହିତ ସାହାଯ୍ୟ କରୁଥିବାର ନଜରରେ ଆସିଛନ୍ତି। ଆଉ ଏହା ସହିତ ସବ୍ୟସାଚୀଙ୍କ ସାନ ଭାଇଙ୍କ ବାହାଘରରେ ଅଚିତା ଓ ସବ୍ୟସାଚୀ ଦୁହେଁ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ସମସ୍ତେ ପରିବାର ଲୋକମାନେ ଏହି ବାହାଘରଟିକୁ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।